ଓମ୍ ଶାନ୍ତି। ନମସ୍କାର ସାଙ୍ଗମାନେ, ଆଜିର ରେସିପିଟି ସୋୟାବିନ୍ ତରକାରୀ। ପ୍ରଥମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ କଢ଼େଇଟିଏ ବସେଇ ନେଲି। କଢ଼େଇରେ ଅଳ୍ପ କିଛି ତେଲ ପକେଇଲି। ତେଲ ଗରମ ହେଲା ପରେ ସେଥିରେ ସୋୟାବିନ୍ ପକେଇ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇଲି। ଭଲସେ ମିଶେଇ ନେଇ ଭାଜି ନେଲି ଏପଟ ସେପଟ କରି। ଭଲସେ ସୋୟାବିନ୍ଟି ଭାଜି ହେଲା ପରେ ଗୋଟେ ପାତ୍ରକୁ ବାହାର କରିନେଲି। ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ କଟା ପିଆଜ, 2ଟା ଗୋଟା କଞ୍ଚା ଲଙ୍କା ପକେଇ ଭଲ ଭାବରେ ଭାଜି ନେଲି। ପିଆଜ ଟିକେ ଭଲସେ ଭାଜି ହୋଇଗଲା ପରେ ସେଥିରେ ଅଦା ରସୁଣର ଛେଚା ମସଲା ପକେଇ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ପକେଇ ଭଲ ଭାବରେ କଷି ନେଲି। ମସଲାକୁ ସେ ପର୍ଯ୍ୟନ୍ତ କଷିବେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ମସଲା ଟିକେ ଭଲସେ କଷି ହୋଇଗଲା ପରେ ସେଥିରେ ମୁଁ ଏଠି ସିଝା ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଆଳୁ ଭାଜିକି ରଖି ତାକୁ ବି ପକେଇ ପାରିବେ। ସିଝା ଆଳୁ ପକେଇ ଟିକେ ପାଣି ଦେଇ ଭଲ ଭାବରେ ମୁଁ ଆଳୁକୁ କଷି ନେଲି। ଆଳୁ ଏଠି ଭଲସେ କଷି ହୋଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ପକେଇଲି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକେଇଲା ପରେ, ଯେହେତୁ ମୁଁ ଏଠି କଞ୍ଚା ପାଣି ଦେଇଥିଲି, ସେଥିପାଇଁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଆପଣ ଚାହିଁଲେ ଉଷୁମ ପାଣି ବା ଫୁଟା ପାଣି ପକେଇ ପାରିବେ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ପାଣି ଏଠି ଭଲସେ ଫୁଟିଗଲା ପରେ ଭାଜିକି ରଖିଥିବା ସୋୟାବିନ୍କୁ ମୁଁ ଏଠି ପକେଇଦେଲି। ସୋୟାବିନ୍କୁ ପକେଇ ସାରିଲା ପରେ ଭଲ ଭାବରେ ମିଶେଇ ଦେଲି। ଆଉ 2 ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇ ନେଲି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ତରକାରୀ ଏବେ ଭଲସେ ରେଡ଼ି ହେଇଗଲାଣି। ଟକମକ ହେଇକି ଫୁଟୁଛି। ଏବେ ଲାଷ୍ଟରେ ଟିକେ ଜିରା ଗୁଣ୍ଡ ପକେଇ ଭଲ ଭାବରେ ତାକୁ ମିଶେଇ ଦେଲି। ଏବେ ତରକାରୀ ମୋର ପୁରାପୁରି ରେଡ଼ି ହେଇଗଲାଣି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।